ୟୁଟ୍ୟୁବ୍ ଚ୍ୟାନେଲ୍ ତ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ଢେର ସାରା ୱେଲକମ୍। ତ ଆଜି ଥିଲା ରଥଯାତ୍ରା, ତ ରଥଯାତ୍ରା ଉପଲକ୍ଷେ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ ରଥ ଟାଣିବା ପାଇଁ। ତ ଚାଲନ୍ତୁ ଦେଖିବା ଟାଣି ହେଉଛି କି ନାହିଁ, କେତେ ମାତ୍ରାରେ ଭିଡ଼ ହେଇଛି, କ'ଣ ହେଇଛି, ଗଲା ପରେ ଯାଇକି ଜଣାପଡ଼ିବ। ତ ଚାଲନ୍ତୁ ଏଇନେ ଆସିକି ପହଞ୍ଚିଗଲୁ। ତ ଏଇଠି ଚାଲିଥିଲା ଭଗବାନ ଜଗନ୍ନାଥଙ୍କର କହଣ୍ଡି ବିଜେ ଚାଲିଥିଲା, ଆଉ ସେ ମନ୍ଦିରରୁ ରଥ ପାଖକୁ ଆଣୁଥିଲେ। ଏଣ୍ଡ ଦେଖିପାରୁଥିବେ ଏଇଠି ଆମର ରଥ ଟଣା ଷ୍ଟାର୍ଟ ହେଇଯାଇଛି। ଚତୁଃପାର୍ଶ୍ୱରେ ଏତେ ସାରା ଲୋକ ମୁଁ ଭଲ ଭାବରେ ଦେଖେଇବାନି, ପାଖରେ ଯେହେତୁ ଥିଲି ତ ଦୂର ଲୋକଙ୍କୁ ଦେଖେଇ ହେଲାନି ଭଲସେ, ତଥାପି ଦେଖେଇ ଦେଉଛି। ଦେଖନ୍ତୁ, ୱେଟ୍ କରନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ କେତେ ମାତ୍ରାରେ ଲୋକ। ତ ରଥ ଟଣା ସରିଗଲା, ଏପଟେ ଆସିକି ଆମେ ଟିକେ ମାର୍କେଟ୍ ବୁଲିବା ପାଇଁ ମିନା ବଜାର ବସିଥିଲା। ଏପଟେ କେମିତି ଦୋଳି ଅଛି ଦେଖନ୍ତୁ, ଦୋଳିରେ ସମସ୍ତେ ଯାଉଛନ୍ତି। ଏପଟେ ମଧ୍ୟ ସେ କାର୍ଟୁନ୍ ବାଲା ଦୋଳି ଥିଲା, ମୋତେ ତ ବହୁତ ବସିବାକୁ ଇଚ୍ଛା ଥିଲା, ବଟ୍ ମୋ ଏଜ୍ ପାଇଁ ସେଇଟା ସୁଇଟେବୁଲ୍ ନୁହଁ, ତ ସେଇଟା ସ୍କିପ୍ କରିଦେଲି। ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ ଅଛି। ତ ଏଇଠି ଗୋଟେ ସ୍ପେଶାଲ୍ ଜିନିଷ ଥାଏ, ମଥୁରା କେକ୍, ସବୁ ଇଅର୍ ଆସ୍ଥାଏ ଏଇଟା, ଆଣ୍ଡ ଏଇଟା ବହୁତ ଟେଷ୍ଟି ବି। ତ ଯାଇକି ଫଟାଫଟ ସେ ମୁଁ ନେଇ ଆସିଲି, ମଥୁରା କେକ୍ ମୋର ବହୁତ ଫେଭରେଟ୍, ତ ଏଇଟା କିଣିକି ଆମେ ପଳେଇ ଆସିଲୁ। ଆଉ କିଛି ବ୍ଲଗ୍ କରିପାରିନି, ମେଳା ବି ବୁଲି ହେଲାନି, ତ ରାସ୍ତାରେ ଆସିଲା ବେଳେ ଗୋଟେ କ୍ୟୁଟ୍ ସା ବେବି ଦେଖା ହେଇଥିଲା। ଏଇନ୍ ଘରକୁ ଆସିକି ପହଞ୍ଚାଇଥିଲି, ଢେର ସାରା ଖାଇବା ନେଇକି। ତ ଫାର୍ଷ୍ଟରେ ମୋର ମେନୁ ଥିଲା ଏଇଟା, ଯେଉଁଟାକି ଚୁଆମିନ୍। ତ ମେନୁ ଭିତରୁ ଆଉ ଗୋଟେ ଜିନିଷ ଏଇଟା ବହୁତ ହି ସ୍ପେଶିଆଲ୍, ଯେଉଁଟାକି ରଥଣା ହେଇଥିଲା, ମଥୁରା କେକ୍। ଆପଣମାନେ କିଏ କିଏ ଖାଇଛନ୍ତି, ଏଇଟା କେମିତି ଟେଷ୍ଟ କରିଛନ୍ତି, କେମିତି ଲାଗେ ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ମୋର ତ ବହୁତ ହି ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍, କିନ୍ତୁ ଏଇ ଜିନିଷଟା ସବୁବେଳେ ମିଳେନି, ଖାସ୍ ଖାଲି ରଥଯାତ୍ରାରେ ହିଁ ମିଳିଥାଏ। ତ ରଥଯାତ୍ରାରୁ ଆମେ ମିଠେଇ ପାଇକି ନେଇ ଆସିଥିଲୁ ଏପଟେ, ତ ଚାଲନ୍ତୁ ମିଠେଇ ବି ଖାଇଦେବା ଟିକେ। ମୋର ଫେଭରେଟ୍, ବହୁତ ହି ଫେଭରେଟ୍ ମିଠେଇ, ଯେଉଁଟାକି ଗୁଡ଼ ଲଡ଼ୁ, ଆଇ ଲଭ୍ ଇଟ୍ ସୋ ମଚ୍। ଚାଲନ୍ତୁ ପ୍ରସାଦ ଟିକେ ଖାଇନେବା, ତା'ପରେ ଖାଇବା ଷ୍ଟାର୍ଟ କରିବା। ତ ମୁଁ ରହିପାରିଲିନି, ତ ମଥୁରା କେକ୍ ଗୋଟେ ଧରିକି ବାହାରକୁ ପଟେ ଚାଲି ଆସିଲି ଖାଇବା ପାଇଁ, ଟେଷ୍ଟି ଅଛି ଜଣାପଡ଼ିଲା ଖାଇସାରିକି। ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ଚାଲନ୍ତୁ ଏବେ ଟିକେ ଚାଉମିନ୍ ଖାଇନେବା, ମୋର ରଖିବା ଅର୍ଡ଼ର୍ କିଆ ସରିଲା, ମଥୁରା କେକ୍ ଖାଇସାରିଲି, ଏବେ ପାଇ ଚାଉମିନ୍ ଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା, ଏକ୍ଚୁଲି ମୋତେ ବହୁତ ଜୋରରେ ଭୋକ ଲାଗିଛି, ଭୋକ ମୁଁ ସମ୍ଭାଳି ପାରିନି ପାଇଁ, ଚାଲନ୍ତୁ ଷ୍ଟାର୍ଟ କରିବା। ଲାଗୁଛି ଟେଷ୍ଟ ଭଲ ଥିବ, ଖାଇବା ପାଇଁ ଜଣାପଡ଼ିବ ମିଳିଲେ। A few moments later. ସମୟ କେତେ ସମୟ ଲାଗିବ ଜାଣି। ସରି ତ ବହୁତ ହି ନିଦ ଅଛି। ଆଉ ଖାଇବା ବେଶ ପ୍ରୋବ୍ଲେମ ବଡି ହେଇଛି। ସରକାରି ଯେ କାଲି ମଣି ଦୁଇଟି ଅଛି। ତ ସଗା ମୁଁ ନାଇଟ୍ ଶୁଟିଂ କରିବି। ଥ୍ୟାଙ୍କ୍ସ ଫର୍ ଲାଇକ୍। ତ ଜଣେ ମଣି ମୋ ଜଣେ ସବୁ ଜାଣି ସବସ୍କ୍ରାଇବ୍ କରିବା। ବାଏ ବାଏ।